ସହରାଞ୍ଚଳ ସନ୍ତରଣକାରୀ ଆଗ୍ରହୀମାନଙ୍କର ସୁବିଧା ଲାଗି କିଛି ବର୍ଷ ପୂର୍ବରୁ ଜିଲ୍ଲାର ସଦର ମହକୁମାରେ ଥିବା ସନ୍ତରଣଗାର 2018 ମସିହାରେ ଉଦ୍ଘାଟନ ହୋଇଥିଲା। ସନ୍ତରଣଗାରରେ ଉଭୟ ବୟସ୍କ ଓ ପିଲାମାନଙ୍କ ପାଇଁ ସନ୍ତରଣ କରିବାର ସୁବିଧା ରହିଛି। ଥରେ କି 20-25 ଜଣ ବୟସ୍କ ଓ 5-10 ଜଣ ପିଲା ସନ୍ତରଣ କରିବା ଭଳି ଯଥେଷ୍ଟ ସୁବିଧା ସୁଯୋଗ ରହିଛି। ପୁରୁଷ ଓ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷକ ଥିବାବେଳେ ଜଣେ କେୟାରଟେକର ଓ ଜଣେ ସ୍ୱିପର ମଧ୍ୟ ନିଯୁକ୍ତି ହୋଇଛନ୍ତି। ଆଜୀବନ ବାର୍ଷିକ ଓ ମାସିକିଆ ଭାବେ ମୋଟ 700 ଜଣ ସଦସ୍ୟ ରହିଛନ୍ତି। ଖାଲି ସେତିକି ନୁହେଁ, ଦୁଇଟି ଯାକ ପୁଲରେ ଶିଉଳି ଜମିବାର ଭୟ ରହିଥିବାରୁ ପ୍ରତିଦିନ ପୁରୁଣା ଜଳ ନିଷ୍କାସନ କରାଯାଇ ଖରାରେ ଶୁଖାଇ ପୁଣି ଥରେ ଜଳ ଭର୍ତ୍ତି କରାଯାଉଛି। ସେଥିମଧ୍ୟରୁ ସ୍କୁଲ ପିଲାଙ୍କ ପାଇଁ ଫ୍ରି କୋର୍ସ ମଧ୍ୟ ଦିଆଯାଉଥିବାର ସୂଚନା ମିଳିଛି। ଛତ୍ରପୁର ସର୍କିଟ୍ ହାଉସ୍ଠାରେ ଥିବା ଏହି ସନ୍ତରଣଗାରଠାରେ ସନ୍ତରଣକାରୀ ଓ ପ୍ରଶିକ୍ଷାର୍ଥୀମାନଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗ ରହିଛି। ଗତ 5 ବର୍ଷ ତଳେ ଅତ୍ୟାଧୁନିକ ଭାବେ ନିର୍ମାଣ କରାଯାଇଥିବା ଏହି ସନ୍ତରଣଗାରରେ ସନ୍ତରଣକାରୀ ଓ ପ୍ରଶିକ୍ଷାର୍ଥୀମାନଙ୍କ ପାଇଁ ଅନେକ ସୁବିଧା ସୁଯୋଗ ରହିଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ସନ୍ତରଣଗାର ପରିଚାଳନା ପାଇଁ ଏକ କମିଟି ମଧ୍ୟ ଗଠନ କରାଯାଇଛି। ସନ୍ତରଣ ଶିକ୍ଷାର୍ଥୀମାନଙ୍କ ପାଇଁ ମାସିକ 500 ଟଙ୍କା ଧାର୍ଯ୍ୟ କରାଯାଇଛି। ଏଥିରେ ଜଣେ ସନ୍ତରଣକାରୀ 40 ମିନିଟ୍ ପାଇଁ ସନ୍ତରଣ କରିପାରିବେ। 5-14 ବର୍ଷର ପିଲାଙ୍କ ପାଇଁ 4ଟି ବ୍ୟାଚ୍ରେ ସନ୍ତରଣ ଶିକ୍ଷା ଦିଆଯାଉଥିବା ବେଳେ 15 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କମାନଙ୍କ ପାଇଁ 2ଟି ପର୍ଯ୍ୟାୟରେ ସନ୍ଧ୍ୟା 7ଟାରୁ 7:40 ଏବଂ 7:40ରୁ 8 ଘଣ୍ଟା ପର୍ଯ୍ୟନ୍ତ ସନ୍ତରଣ ଶିକ୍ଷା ପ୍ରଦାନ କରାଯାଉଥିବା ସୂଚନା ମିଳିଛି। ଏହି ସନ୍ତରଣଗାରରେ ସନ୍ତରଣକାରୀ ଓ ସନ୍ତରଣ ଶିକ୍ଷାର୍ଥୀମାନଙ୍କ ପାଇଁ ଏହା ବେଶ୍ ଉପଯୋଗୀ ହୋଇପାରିଥିବାରୁ ସେମାନେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି। ରବୀନ୍ଦ୍ର ନାହକଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।